ହ୍ୟାଲୋ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟୋରି ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପୁସ୍ତକଟିରୁ ସେହି ମୋ ପ୍ରିୟ ଜନ୍ମଭୂମି ପଦ୍ୟଟିର ଅଭ୍ୟାସ କରିବା। ପିଲାମାନେ ଠିକ୍ ଅଛି, ପ୍ରଶ୍ନ ନମ୍ବର ଏକ, ଆସ ଆମେ ଜାଣିବା ଆମ ମାଟି ମାଆର କଥା। କ, ଆମ ଦେଶର ନାମ କ'ଣ? ପିଲାମାନେ ଜାଣିଛ ଯଦି କୁହ, ଆମ ଦେଶର ନାମ ଭାରତ ହେଲା। ପିଲାମାନେ ଖ, ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ଭାରତ ବର୍ଷ ହେଲା। ପିଲାମାନେ ଠିକ୍ ଅଛି। ଗ, ଜନ୍ମଭୂମିର ପାଦ କିଏ ଧୋଇଦିଏ? ପିଲାମାନେ ଏହି ପାଠଟିର ଭିଡ଼ିଓ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ ଦେଇଦେଇଛି, ତୁମେ ସେଠାକୁ ଯାଇ ଦେଖିନେବ। ନୀଳସାଗରର ଲହରୀମାନେ ଜନ୍ମଭୂମିର ପାଦ ଧୋଇଦିଏ ହେଲା। ପିଲାମାନେ ଘ, କେଉଁମାନେ ଆମର ଭଉଣୀ ଭାଇ? ପିଲାମାନେ କହିପାରିବ, ଆମ ଦେଶର ସହର ଓ ଗାଁରେ ରହୁଥିବା ଲୋକମାନେ ଆମର ଭଉଣୀ ଭାଇ ହେଲା। ପିଲାମାନେ ତାପରେ ଉଅ, ଆମେ ଜନ୍ମଭୂମିର ନାମ କିପରି ରଖିବା? ପିଲାମାନେ କହିପାରିବ, ଆମେ ଭଲ ପାଠ ପଢ଼ିବା, ଭଲ କାମ କରିବା, ଜନ୍ମଭୂମିର ସେବା କରିବା, ତାର ଗୌରବ ରଖିବା, ଦରକାର ପଡ଼ିଲେ ତା ପାଇଁ ଜୀବନ ଦେବା ଏବଂ ତାର ନାଁ ରଖିବା। ପିଲାମାନେ ଠିକ୍ ଅଛି, ବୁଝିପାରିଲ ନା ନାହିଁ? ଠିକ୍ ଅଛି, ତାହେଲେ ପ୍ରଶ୍ନ ନମ୍ବର ଦୁଇ ପାଖକୁ ଯିବା। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏହି ପଦରେ ଥିବା ସାଗର ଓ ନୀଳ ଲହରୀର ଚିତ୍ର ମାନଚିତ୍ରରେ ସଜାଇ ଦିଅ। ପିଲାମାନେ ଏଠାରେ ଦେଖ, ଆମ ମାନଚିତ୍ର ଅଛି ହଁ ନାଇଁ ପିଲାମାନେ? ତାହେଲେ କେଉଁଠାରେ ସାଗର ଓ ନୀଳ ଲହରୀ ରହିବ ତାହେଲେ ଆମେ ଏଠାରେ କରିବା। ଏଇ ପାଖରେ କ'ଣ କରିବ, ନୀଳ ରଙ୍ଗର ତୁମେ ସାଗର ତିଆରି କରିଦେବ ଏବଂ ଲହରୀ ମାଳ ମଧ୍ୟ କରିଦେବ। ତାପରେ ପ୍ରଶ୍ନ ନମ୍ବର ତିନି, ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ଏହି ପଦଟିରେ ଯାହା କୁହାଯାଇଛି ତାକୁ ନେଇ ଚିତ୍ରଟିଏ ଆଙ୍କ। ପିଲାମାନେ ଏଠାରେ କଠୋରୀ ଦିଆହେଇଛି, ଏହି କଠୋରୀ ଭିତରେ ତୁମେମାନେ ଆଙ୍କିବ। କେମିତି ଆଙ୍କିବ, ଗହନ ବନ ପିଲାମାନେ ଜଙ୍ଗଲ ଥିବ ହଁ ନାଇଁ, ସବୁଜ ଦେଖାଯାଉଥିବ, ପକ୍ଷୀମାନେ ଏ ଡାଳରୁ ସେ ଡାଳକୁ ଉଡ଼ୁଥିବେ। ଯଦି ତୁମେ କରିପାରିବନି ତାହେଲେ ଏଠାରେ ଆମ ବହିରେ ଗୋଟିଏ ଛବି ରହିଛି, ତୁମେ ସେଠାକୁ ଦେଖି ମଧ୍ୟ କରିପାରିବ ହେଲା। ପିଲାମାନେ ଦେଖ, ମୁଁ ସେଇ ଛବିଟିକୁ ଦେଖେଇ ଦେଉଛି, ଏହି ଛବିଟିକୁ ଦେଖ। ଜଙ୍ଗଲ ଅଛି, ଚଢ଼େଇମାନେ ଏଇ ଗଛରୁ ସେଇ ଗଛ ଉଡ଼ି ଯାଉଛନ୍ତି, ଆକାଶରେ ମଧ୍ୟ ଚଢ଼େଇମାନେ ଉଡ଼ୁଛନ୍ତି, ଡାଳରେ ଚଢ଼େଇମାନେ ବସିଛନ୍ତି ହଁ ନାଇଁ ପିଲାମାନେ? ଏଇ ଚିତ୍ରଟି ମଧ୍ୟ ତୁମେ କରିପାରିବ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର ଚାରି, ଜନନୀ ପରି ପାଳୁଛି ଯିଏ ସେହି ତମର ଜନ୍ମଭୂମି। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି ତିନୋଟି ବାକ୍ୟରେ ଲେଖ। ପିଲାମାନେ ଏଠାରେ ଲେଖିବ, ଏଠାରେ ଯିଏ ଏବଂ ସେହି ତ ଆମ ଜନ୍ମଭୂମି ଭାରତବର୍ଷ ଉଦ୍ଦେଶ୍ୟରେ କୁହାଯାଇଛି ପିଲାମାନେ ଗୋଟିଏ ହେଲା। ତାପରେ ଦେଖ, ଆମ ଜନ୍ମଭୂମି ଭାରତ ଆମର ମା ପରି ପିଲାମାନେ ଦୁଇଟି ହେଲା। ତାପରେ ଦେଖ, ଜନ୍ମଭୂମିର ଖାଦ୍ୟ ଖାଇ ଓ ତାର ପାଣି ପବନରେ ଆମ ଜୀବନ ଗଢ଼ା ହେଲା ପିଲାମାନେ ଠିକ୍ ଅଛି। ଏହିଭଳି ଭାବରେ ତୁମେମାନେ ଲେଖିପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର ପାଞ୍ଚ, ମଝିଗଲ ଭିତରୁ ଶବ୍ଦଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖ। ଏଇ ଭିତରେ ଦେଖ କ'ଣ କ'ଣ ଶବ୍ଦ ରହିଛି, ଭଗନୀ, ମାତା, ଶାଶୁ, ପଶୁ,
ପକ୍ଷୀ, ପିତା, ମିଠା, ସଫା, କଷା, ଖରା, ଚନ୍ଦ୍ରକିରଣ, ଚହ୍ନ, ଗଡ଼ିଆ, ସୂର୍ଯ୍ୟ ହେଲା ପିଲାମାନେ। ତାପରେ ଦେଖ ଏଠାରେ ଜନନୀ ଲେଖା ଅଛି, ତାହେଲେ କେଉଁ ଶବ୍ଦଟି ହେବ? ଜନନୀ କହିଲେ ପିଲାମାନେ କହିପାରିବ, ଜନନୀ କହିଲେ ମାତା ହେଲା ପିଲାମାନେ। ତାପରେ ଦେଖ ବିହଙ୍ଗ, ବିହଙ୍ଗ କହିଲେ ପିଲାମାନେ କ'ଣ? ବିହଙ୍ଗ କହିଲେ ପକ୍ଷୀ। ତାପରେ ମଧୁର, ମଧୁର କହିଲେ ପିଲାମାନେ କ'ଣ? ମିଠା। ତାହେଲେ ତୁମେମାନେ ଏଇ ଘରେ ଲେଖିବ ହେଲା ପିଲାମାନେ। ତାପରେ ଦେଖ ଜଛନା, ଜଛନାର ପ୍ରତିଶବ୍ଦ କ'ଣ ପିଲାମାନେ? ଚନ୍ଦ୍ର କିରଣ ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ବିମଳ, ତାହେଲେ ବିମଳ କହିଲେ କ'ଣ ପିଲାମାନେ? ସଫା ହେଲା, ତୁମେ ଏଠାରେ ସଫା ଲେଖିବ। ତାପରେ ଦେଖ ଶଶୀ, ଶଶୀ କହିଲେ ପିଲାମାନେ କ'ଣ? ଜହ୍ନ ହେଲା, ଏଠାରେ ଲେଖିବ ଜହ୍ନ, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର ଛଅ, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ କ। ସେହି ଦେଶର କେଉଁ ଦେଶକୁ ବୁଝାଉଛି ପିଲାମାନେ? ସେହି ଦେଶର କେଉଁ ଦେଶକୁ ବୁଝାଉଛି? ତାହେଲେ ଆମେ ଏଠାରେ ଲେଖିବା, ହଁ ନାଇଁ ପିଲାମାନେ, କ'ଣ ଲେଖିବା? ଆମ ଭାରତ ଦେଶକୁ ବୁଝାଉଛି ହେଲା, ଏଠାରେ ଲେଖିବ। ତାପରେ ଖ, ଏଠି ପଲ୍ଲୀପୁରେର ଅର୍ଥ କ'ଣ ପିଲାମାନେ କହିପାରିବ? ଏଠି ଆମ ଦେଶର ଗାଁ ତଥା ସହରକୁ ବୁଝାଉଛି ହେଲା ପିଲାମାନେ, ଏଠାରେ ଲେଖିବ। ତାପରେ ଗ, ଆପଣା ପର ବିଚାର ନାହିଁର ଅର୍ଥ କ'ଣ? ଆମ ଜନ୍ମଭୂମିର ଆମେ ସମସ୍ତେ ଗୋଟିଏ ମାଆର ସନ୍ତାନ ଏବଂ ସମସ୍ତେ ଭାଇ ଭଉଣୀ ପରି ରହନ୍ତି, ତେଣୁ ଏଠାରେ କୌଣସି ଭେଦଭାବ ଓ ତାର ଆପଣାର ବିଚାର ହୁଏ ନାହିଁ। ପିଲାମାନେ ବୁଝିପାରିଲ ହଁ ନାଇଁ ପିଲାମାନେ, ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର ସାତ, କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର, ଏବେ ତାକୁ ପଢ଼। ପିଲାମାନେ ଏଠାରେ ଦେଖ କେତେ ଗୁଡ଼ିଏ ଶବ୍ଦ ରହିଛି, ଏହି ଶବ୍ଦ ଠାରୁ ଆମେ ଏହି ଶୂନ୍ୟସ୍ଥାନରେ ପୂରଣ କରିବା। କ'ଣ ରହିଛି? ଗୀତ, ଚକିତ, ଜଗତ, ଭାରତ, ମହତ ହେଲା ପିଲାମାନେ। ଏଠାରେ ଦେଖ ସାରା ଶୂନ୍ୟସ୍ଥାନ ରହିଛି, ରେ ଆମ ଶୂନ୍ୟସ୍ଥାନ ରହିଛି। ତାହେଲେ ଆମେ ଶୂନ୍ୟସ୍ଥାନରେ କେଉଁ ଶବ୍ଦଟିକୁ ଲେଖିଲେ ଠିକ୍ ହେବ ପିଲାମାନେ? ସାରା ଜଗତ, ଏଠାରେ ଆମେ ଲେଖିବା ଜଗତ, ରେ ଆମ ଭାରତ, ଏଠାରେ ଲେଖିବା ଭାରତ, ଠିକ୍ ଅଛି। ତାପରେ ଦେଖ ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ଏଠାରେ ଆମେ ଲେଖିବା ଗୀତ। ତାପରେ ପୃଥିବୀବାସୀଙ୍କୁ କରେ କ'ଣ ପିଲାମାନେ? ଚକିତ, ଚକିତ। ତାପରେ ଆସରେ ରଖିବା ତାର ମହତ ହେଲା ପିଲାମାନେ। ଆମେ ଶୂନ୍ୟସ୍ଥାନଟିକୁ ପୂରଣ କରିଦେଲେ ବର୍ତ୍ତମାନ ଆମେ ତାକୁ ପଢ଼ିବା। ସାରା ଜଗତରେ ଆମ ଭାରତ ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକତି, ଆସରେ ରଖିବା ତାର ମହତ। ପିଲାମାନେ ବୁଝିପାରିଲ ନାଇଁ ପିଲାମାନେ, ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର ଆଠ, ଯେପରି ମଧୁର ଚିତ୍ର ଦେଇଛି ତାପରେ ଗାନ ହେଲା ପିଲାମାନେ, ମଧୁର ଗାନ, ସେହିପରି ତଳବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଚିତ୍ରର ଦୁଇ ପାଖ ଘରେ ଲେଖ। ବନ୍ଧନୀରୁ ଶବ୍ଦ ଆଣି ଏହି ଚିତ୍ରଟିକୁ ଦେଖି ତା ଦୁଇ ପାଖ ଘରେ ଲେଖିବା ହେଲା ପିଲାମାନେ। ଦେଖ ଏଠାରେ କ'ଣ ରହିଛି ଏହି ଚିତ୍ରଟିକୁ ପ୍ରଥମେ ଦେଖ, କ'ଣ ରହିଛି ପିଲାମାନେ? ଗହନ ବନ ହେଲା ପିଲାମାନେ, ଏଠାରେ ଲେଖିବା ଗହନ ବନ। ପିଲାମାନେ ବୁଝିପାରିଲ ଜଙ୍ଗଲ ଦେଖାଯାଉଛି ନା ନାହିଁ, ଘଞ୍ଚ ଜଙ୍ଗଲ, ତାହେଲେ ଆମେ ଏଠାରୁ କ'ଣ ଲେଖିବା? ଗହନ ବନ, ତାହେଲେ ଏଇ ଦୁଇଟି ଶବ୍ଦ ଗଲା। ତାପରେ ଏଇ ଛବିଟିକୁ ଦେଖ, କ'ଣ କି ଲତା ଦେଖାଯାଉଛି ନା ନାହିଁ, ତାହେଲେ ଗହଳ ଲତା ହେଲା, ଏଠାରେ ଲେଖିବା ଲତା, ଗହଳ ଲତା, ତାହେଲେ ଦୁଇଟି ଶବ୍ଦ ଗଲା ହଁ ନାଇଁ ପିଲାମାନେ। ତାପରେ ଏଠାରେ ଦେଖ ଏଇ ଚିତ୍ରଟିରେ କ'ଣ ଦେଖୁଛ? ତରୁ ହଁ ନାଇଁ ପିଲାମାନେ, ଶ୍ୟାମଳ ତରୁ ହେଲା।
ତାପରେ ଦେଖ ଏଠାରେ କ'ଣ ଦେଖୁଛ, ସାଗର ହେଲା ପିଲାମାନେ, ନୀଳ ସାଗର ହେଲା ପିଲାମାନେ, ବୁଝିପାରିଲ ନା ନାହିଁ, ନୀଳ ସାଗର ହେଲା ପିଲାମାନେ, ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା, ପ୍ରଶ୍ନ ନମ୍ବର 9। ଯେପରି ଖେଳି ଖେଳି ହୁଏ ଖେଳି ଖେଳିକା, ସେହିପରି କ'ଣ ହେବ ଲେଖ। ଏଟା ଦେଖ ହସି ହସି, ତାହେଲେ କ'ଣ ହେବ, ହସି ହସିକା, ହସି ହସିକା ଏଠାରେ ଲେଖାବ ହେଲା। ତାପରେ ଦେଖ ନାଚି ନାଚି, ନାଚି ନାଚିକା, ବସି ବସି, ବସି ବସିକା, ଗାଇ ଗାଇ, ଗାଇ ଗାଇକା ହେଲା ପିଲାମାନେ, ଏହିଭଳି ଭାବରେ ତୁମେମାନେ ଲେଖିବ, ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା, ପ୍ରଶ୍ନ ନମ୍ବର 10। କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ଯେପରି ଜନନୀ କଳ, ତାହେଲେ ଏଠାରେ ଶଶି ଲେଖା ଅଛି, ସାଗର ବିହଙ୍ଗ ହେଲା, ଏପାଖେ ଜଛନା ଖରା ଲହରୀ ଗାନ, ତାହେଲେ କାହା ସହିତ ସମ୍ପର୍କ ହେବ ଆମେ ଗାର ଟାଣିବା ହେଲା, ଠିକ୍ ଅଛି। ଦେଖ ଜନନୀ କଳ, ତାହେଲେ ଶଶି କ'ଣ ହେବ ପିଲାମାନେ କହିପାରିବ, ଶଶି ଜଛନା ହେଲା। ତାପରେ ସାଗର, ସାଗର ଲହରୀ ହେଲା ପିଲାମାନେ, ବିହଙ୍ଗ ଗାନ ହେଲା ନାହିଁ ପିଲାମାନେ, ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା, ପ୍ରଶ୍ନ ନମ୍ବର 11। ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାକୁ କଥାରେ ଲେଖିବା। ଗୀତରେ କ'ଣ ରହିଛି, ଜନମ ପରାଣ ଜଛନା ସେନେହ, ତାହେଲେ କଥାରେ କ'ଣ ପିଲାମାନେ, ଜନମ ଜନ୍ମ ହେଲା, ତାହେଲେ ପରାଣ କ'ଣ ହେବ ପିଲାମାନେ, ପ୍ରାଣ। ତାପରେ ଜଛନା, ଜଛନା କଥାରେ କ'ଣ ହେବ, ଜ୍ୟୋତ୍ସ୍ନା ପିଲାମାନେ ବୁଝିପାରିଲ, ଜ୍ୟୋତ୍ସ୍ନା ହେଲା। ତାପରେ ସ୍ନେହ କଥାରେ କ'ଣ ହେବ, ସ୍ନେହ ହେଲା, ସ୍ନେହ ହେଲା, ଏହିଭଳି ଭାବରେ ତୁମେମାନେ ଲେଖିବ, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା, ପ୍ରଶ୍ନ ନମ୍ବର 12। ତଳେ ଥିବା ଚିତ୍ରଟିକୁ ଦେଖି ତା ବିଷୟରେ 5ଟି ଧାଡ଼ି ଲେଖ। ପିଲାମାନେ ଏହି ଚିତ୍ରଟିକୁ ଦେଖିପାରୁଛ, ଏହି ଚିତ୍ରଟି କ'ଣ ପିଲାମାନେ, ବାଘର ଚିତ୍ର ରହିଛି ହେଲା। ଦେଖ ମୁଁ ଗୋଟିଏ ମଧ୍ୟ କହିଦେଲିଣି, ହଁ ନାହିଁ ପିଲାମାନେ, ତାହେଲେ ଏହି ଚିତ୍ରଟିକୁ ଦେଖି ଆମେ ତଳେ 5ଟି ଧାଡ଼ି ଲେଖିବା ହେଲା ପିଲାମାନେ, ଠିକ୍ ଅଛି। ଏଠାରେ ଲେଖ, ଦେଖ ମୁଁ କେତୋଟି କହିଦେଉଛି, ହଁ ନାହିଁ ପିଲାମାନେ, ବାଘ ହେଉଛି ଆମର ଜାତୀୟ ପଶୁ, ହଁ ନାହିଁ ପିଲାମାନେ, ଏହା ଏକ ବାଘର ଚିତ୍ର ଅଟେ ହେଲା ପିଲାମାନେ, ସେ ଘନ ଜଙ୍ଗଲରେ ବାସ କରେ, ସେ ଏକ ମାଂସାଶୀ ପ୍ରାଣୀ ଅଟେ, ବାଘ ଦୌଡ଼ି କରି ପଶୁମାନଙ୍କୁ ଶିକାର କରିଥାଏ, ଏହାକୁ ଲୋକମାନେ ମହାବଳ ବାଘ ବୋଲି କହିଥାନ୍ତି, ଏହିଭଳି ଭାବରେ ତୁମେମାନେ ଏଠାରେ ଲେଖିପାରିବ ହେଲା। ତାହେଲେ ପିଲାମାନେ ଠିକ୍ ଅଛି, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କମେଣ୍ଟ କର, ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛ ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିଦିଅ ହେଲା ପିଲାମାନେ, ଠିକ୍ ଅଛି, ଧନ୍ୟବାଦ।